ବାଲେଶ୍ୱର ଜିଲ୍ଲା ସିମୁଳିଆ ଡ୍ରେନେଜ୍ କାର୍ଯ୍ୟାଳୟଟି ରକ୍ଷଣବେକ୍ଷଣର ଆନ୍ତରିକତାର ଅଭାବ ଓ ଅଫିସର ଅଫିସ୍ ନ ଆସିବାରୁ ଅଫିସରେ ବର୍ତ୍ତମାନ ତାଲା ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଅଫିସ୍ଟି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ଏହି ଅଫିସ୍କୁ ଅଫିସର ଆସନ୍ତି ନାହିଁ, କେବଳ ଅଗଷ୍ଟ 15 ଓ ଜାନୁଆରୀ 26ରେ ଆସନ୍ତି, ନହେଲେ ଅନ୍ୟ କୌଣସି ଦିନ ଅଫିସରଙ୍କ ଦେଖା ମିଳେନି ଏହି ଅଫିସ୍ରେ। ସିମୁଳିଆ ଡ୍ରେନେଜ୍ ବ୍ୟବସ୍ଥା ଯାହା କହିଲେ ସରିବନି। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଧାୟକଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଶୁଭାରମ୍ଭ କରିବାର ହେଳା ନାହିଁ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।